ବିଜେଡ଼ି ଯେତେବେଳେ ଗଲି ବିଜେଡ଼ି ଦଳର ଟିକିଏ କୁଶାସନ ଟିକିଏ ଅଡ଼ୁଆ ଅଡ଼ୁଆ ଲାଗିଲା, ଭଲ ଲାଗିଲାନି। ତାଙ୍କର ମୋଟିଭ ହେଇଥିବା ତାଙ୍କର କାର୍ଯ୍ୟକଳାପ ଠିକ୍ ନାହିଁ, ତେଣୁ ମୁଁ ପୁଣି ମୋର ବାହୁଡ଼ି ଆସିଲେ ପୁଣି ସେ ବିଜେପି ଦଳକୁ। ବିଜେପିରେ କ'ଣ ସୁବିଧା ସବୁ? ବିଜେପିର ସବୁର ସୁବିଧା ଅଛି। ଆମେ ପ୍ରତ୍ୟେକ କାର୍ଯ୍ୟକଳାପ କରିପାରିବା, ପ୍ରତ୍ୟେକ କାମଦାମ କରିପାରିବା, ସବୁ କାମରେ ଆମେ ବିଜେପି ତରଫରୁ ଉପକୃତ ହୋଇପାରିବା। କାହାର ଅନୁପ୍ରାଣିତ ହେଇକି ବେଶୀ ଯାଉ? ଆମେ ବର୍ତ୍ତମାନ ବିଜେପିରୁ ଆମର ଯିଏ ପ୍ରମୁଖ ଅଛନ୍ତି ବିନୋଦ ମହାନ୍ତି, ତାଙ୍କ ଅନୁପ୍ରାଣିତ ହୋଇ ଆମେ ଏହି ବିଜେପିରୁ ସାମିଲ ହେଇଛୁ। ମୋ ନାଁ ଶ୍ରୀ ହରେକୃଷ୍ଣ ମହାକୁଡ଼। ମୁଁ ବିଜେଡ଼ିରେ ନଥିଲି, ମୁଁ ବିଜେଡ଼ିରେ ଥିଲି। ଖଟୁଆର ପ୍ରେମରେ ପଡ଼ିକି ଆମେ 5 ବର୍ଷ ଘାଣ୍ଟି ହେଲୁ। ଆମର ଯେଉଁ କର୍ମୀମାନେ ସେ ରଖିଲେ ସେମାନେ ଏକ ଛତ୍ରବାଦ ଶାସନ ଚଳେଇଲେ। ମୁଁ ଜଣେ ଶିକ୍ଷିତ ଜଣାଶୁଣା ପାଠପଢ଼ା ଛୁଆ, ତେଣୁ ତାଙ୍କ ଏକ ଛତ୍ର ଶାସନରେ ମୁଁ ରହିବା ପାଇଁ ଇଚ୍ଛା ପ୍ରକାଶ କଲି ନାହିଁ। ତେଣୁ ପୁଣି ମୁଁ ସେଇ ବିଜେପିକୁ ମୋର ପୁରୁଣା ଘରକୁ ମୁଁ ଫେରିଆସିଲି।